ଛୋଟ ଛୋଟ ଷ୍ଟୋନ୍ ସାଙ୍ଗକୁ ଭିନ୍ନ ଭିନ୍ନ ରଙ୍ଗରେ ରଙ୍ଗୀନ କରି ପଇଡ଼ ଆଉ ନଡ଼ିଆ ଉପରେ ଅଙ୍କାଯାଇଛି ଭିନ୍ନ ଭିନ୍ନ ସୁନ୍ଦର ଚିତ୍ର। ନିଖୁଣ କଳାକୃତି ସାଙ୍ଗକୁ କାଳିଆ ଶାନ୍ତଙ୍କର ଏହି ଚିତ୍ର ବେଶ ମନୋରମ ହୋଇଛି। ଆଜି ବିଶ୍ୱ ନାରିକେଳ ଦିବସରେ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ ବିଭିନ୍ନ ପଇଡ଼ ଓ ନଡ଼ିଆରେ ଭିନ୍ନ ଭିନ୍ନ ଚିତ୍ର ଆଙ୍କିଛନ୍ତି। କେବଳ ସେତିକି ନୁହେଁ, ପ୍ରଥମରୁ କେଉଁଭଳି ଭାବରେ ସେ ଏ ଚିତ୍ର କରିଛନ୍ତି ତାକୁ ବି ଦେଖାଇଛନ୍ତି। ବିଶ୍ୱ ନଡ଼ିଆ ଦିବସକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ସେପ୍ଟେମ୍ବର 2 ତାରିଖକୁ ଆମେ ବିଶ୍ୱ ୱାର୍ଲଡ କୋକୋନଟ୍ ଡେ ବା ବିଶ୍ୱ ନଡ଼ିଆ ଦିବସ ଭାବେ ପାଳନ କରୁ। ନଡ଼ିଆକୁ ଆମେ ମୁଖ୍ୟତଃ ଶ୍ରୀଫଳ ବୋଲି କହିଥାଉ। କୁହନ୍ତି ଯେ ଯେତେବେଳେ ଆମେ ମନ୍ଦିରକୁ ଯାଉ, ଆମେ ଅନ୍ୟ କିଛି ବି ଫଳ ସାଙ୍ଗରେ ନ ନେଇକି ଯଦି ନଡ଼ିଆ ସାଙ୍ଗରେ ନେଇକି ଯାଉଛେ, କହନ୍ତି ଭଗବାନ ସେଇଥିରେ ଖୁସି ହୋଇଯାଆନ୍ତି। କାରଣ ନଡ଼ିଆକୁ ଆମ ମୁଣ୍ଡ ସାଙ୍ଗେ ତୁଳନା କରାଯାଏ, ଯେ ଆମେ ଭଗବାନଙ୍କ ଆଗରେ ଆମ ନିଜ ମୁଣ୍ଡ ନୁଆଁଉଛେ, ତ ନଡ଼ିଆ ହିସାବରେ ଆମେ ଠାକୁରଙ୍କୁ ସେଇଟା ଦେଇଥାଉ। ମାନେ ଆମ ମୁଣ୍ଡକୁ ତଳକୁ କରିବାଟା ଠାକୁରଙ୍କ ଆଗରେ ଆମେ ନଡ଼ିଆ ସମର୍ପଣ କରିବା ସାଙ୍ଗେ ସମାନ ଥାଏ। ତ ନଡ଼ିଆର ତ ଆମ ଓଡ଼ିଆ ସଂସ୍କୃତିରେ ବହୁତ ଇତିହାସ ଅଛି, ଯେମିତିକି ଦାସିଆ ବାଉରୀ ଜଗନ୍ନାଥଙ୍କ ପାଇଁ ନଡ଼ିଆ ପଠାଇଥିଲେ। ତ ସେଠି ନଡ଼ିଆର ବହୁତ ସାରା ହିଷ୍ଟ୍ରି ଅଛି ନଡ଼ିଆର ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାରେ। ତ ଆଉ ଗୋଟେ କଥା କହିବି ଯେ ଏଇ ନଡ଼ିଆ ଦିବସ ଆମ ଇଣ୍ଡିଆରେ ମାନେ ଆମ ନେସନରେ ଜୁନ 26 ପାଳନ କରାଯାଏ, କିନ୍ତୁ ବିଶ୍ୱସ୍ତରରେ ସେପ୍ଟେମ୍ବର 2 ପାଳନ କରାଯାଏ। 2009 ଏଇ ୱାର୍ଲଡ କୋକୋନଟ୍ ଡେ ଷ୍ଟାର୍ଟ ହୋଇଥିଲା ପାଳନ କରିବାଟା, କାହିଁକିନା ବିଶ୍ୱ ନାରିକେଳ ଦିବସରେ ସେ ନାରିକେଳ ସୁରକ୍ଷାକୁ ଦର୍ଶାଇବା ସହିତ ନାରିକେଳର ଉପାଦେୟତା ବିଷୟରେ ବି ଦର୍ଶାଇଛନ୍ତି। ତେଣୁ ଆଜିର ଦିନରେ ଏ ଚିତ୍ରଶିଳ୍ପୀଙ୍କ ଏ ଚିତ୍ର ନିଶ୍ଚୟ ଭାବରେ ସମସ୍ତଙ୍କ ମନରେ ଏକ ସୁନ୍ଦର ଭାବନା ସୃଷ୍ଟି କରିବ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।